ଏକାଠି ହେଇଛେ ଆମ ଉତ୍କଳର ପୂର୍ବ ଗୌରବକୁ ମନେ ପକାଇବା ପାଇଁ ଯେ ଆମ ଦେଶ ଭାରତ ଯେବେ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ ମାସ 15 ତାରିଖ, ତାର ଅଦ୍ୟାବଧି ପୂର୍ବରୁ, ବହୁତ ପୂର୍ବରୁ 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ, ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାରତବର୍ଷରେ ସ୍ଥାନ ପାଇଥିଲା। ଆମ ଓଡ଼ିଶାର ବହୁତ ନାଁ ଥିଲା ସେତେବେଳେ। ଜାଭା, ସୁମିତ୍ରା ଦ୍ୱୀପ ଗୁଡ଼ିକୁ ଆମର ବଣିକ ପୁଅମାନେ ବଣିଜ କରିବା ପାଇଁ ଯାଉଥିଲେ। ଓଡ଼ିଶାର ସବୁ ବିଭିନ୍ନ ନାଁ ଥିଲା। ଏବେ ଆମେ ତାକୁ ଓଡ଼ିଶା ବୋଲି କହୁଛନ୍ତି, ସେତେବେଳେ ତାର ନାଁ କଳିଙ୍ଗ, ଉତ୍କଳ, ଉଡ୍ର, କୋଶଳ, କୋଶାଳୀ, ଏମିତି ସବୁ ନାଁ ଗୁଡ଼ିକ ଥିଲା। ସେତେବେଳେ ଯଦି ଆମେ କଳିଙ୍ଗ କଥା ଚିନ୍ତା କରିବା, ଯେତେବେଳେ ରାଜା ରାଜୁଡ଼ା ଶାସନ ଚାଲିଥିଲା, କଳିଙ୍ଗର ଇତିହାସ ଯଦି ଆମେ ଦେଖିବା, କଳିଙ୍ଗ ଉତ୍ତରରେ ଗଙ୍ଗା ଠାରୁ ଦକ୍ଷିଣରେ ଗୋଦାବରୀ, ପୂର୍ବରେ ବଙ୍ଗୋପସାଗର ଠାରୁ ପଶ୍ଚିମରେ ଆମର ଅମରକଣ୍ଟକ ପର୍ବତ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। ଏଡ଼େ ବଡ଼ ଥିଲା ଏ ବିଶାଳ କଳିଙ୍ଗ ସାମ୍ରାଜ୍ୟ। ପରେ ପରେ ତାର ନାଁ ଯେତେବେଳେ ଉତ୍କଳ ହେଲା, ଉତ୍କଳରେ ବିସ୍ତୃତି ଉତ୍ତରରେ ମେଦିନପୁର, ଯୋଉଟା ବର୍ତ୍ତମାନ ପଶ୍ଚିମବଙ୍ଗରେ ଅଛି, ଉତ୍ତରରେ ମେଦିନପୁର ଠାରୁ ଦକ୍ଷିଣରେ ମହାନଦୀର ବେଲ୍ଟ ଆମର ସମ୍ବଲପୁର ପର୍ଯ୍ୟନ୍ତ, ଆଉ ଏପଟେ ପୂର୍ବରେ ବଙ୍ଗୋପସାଗର ଠାରୁ ପଶ୍ଚିମରେ ଆମର ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। ଇଏ ହଉଛି ଉତ୍କଳର ପରିବାର। ଉଡ୍ର, ଏଇ ଯୋଉ ଉଡ୍ର ଶବ୍ଦରୁ ଆମେ ଓଡ଼ିଶା ଶବ୍ଦ ବା ଓଡ଼ିଆ ଶବ୍ଦ ପାଇଛନ୍ତି, ଉଡ୍ର ଶବ୍ଦରୁ ଏହା ଅପଭ୍ରଂଶ ହେଇକି ହେଇଛି। ଆଉ ରହିଲା ସେତେବେଳେ ଉତ୍କଳ କହିଲେ ଆମେ କହୁଥିଲେ, ଉତ୍କଳ କହିଲେ କୋଶଳ ଆଉ କୋଶାଳୀକୁ ମିଶେଇଲେ ତାକୁ ଉତ୍କଳ ବୋଲି କୁହାଯାଉଥିଲା। କୋଶଳ କହିଲେ ଯୋଉଟା ଆମେ କହୁଛନ୍ତି ପଶ୍ଚିମ ଓଡ଼ିଶା କହୁଛନ୍ତି, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ଏଇ ସବୁ ବେଲ୍ଟକୁ ଆମେ କୋଶଳ କହୁଥିବା ବେଳେ ତୋଷାଳୀ କହୁଥିଲେ ସେତେବେଳେ ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ଗଞ୍ଜାମ ପର୍ଯ୍ୟନ୍ତ ଏଇ ସବୁ ଅଞ୍ଚଳ। ସେତେବେଳେ ତ 30ଟା ଜିଲ୍ଲା ନଥିଲା, 5-7ଟି ଜିଲ୍ଲା ଥିଲା। ମୁଖ୍ୟତଃ ପଶ୍ଚିମ ଓଡ଼ିଶା କହିଲେ ସମ୍ବଲପୁରକୁ ବୁଝାଉଥିଲା, ଉତ୍ତର ଓଡ଼ିଶା କହିଲେ ବାଲେଶ୍ୱର, ମୟୂରଭଞ୍ଜକୁ ବୁଝାଉଥିଲା, ଆଉ ଦକ୍ଷିଣ ଓଡ଼ିଶା କହିଲେ ଗଞ୍ଜାମ, ପୁରୀକୁ ବୁଝାଉଥିଲା। ତ ଏତିକି ଜିଲ୍ଲା ଭିତରେ ସୀମିତ ଥିଲା ସେତେବେଳେ। ଜିଲ୍ଲା ନୁହେଁ, ସେତେବେଳେ ପ୍ରିନ୍ସଲି ଷ୍ଟେଟ୍, ଦେଶୀୟ ରାଜ୍ୟ ବୋଲି ତାକୁ କୁହାଯାଉଥିଲା। ତା ଭିତରେ ଆମର ସାମ୍ରାଜ୍ୟ ଥିଲା। ଯଦି ଆମେ ଓଡ଼ିଶା କଥା ଚିନ୍ତା କରିବା, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦ ଦେବ। 1568 ମସିହାରେ ଯେତେବେଳେ ବଙ୍ଗର ସୁଲତାନ ସୁଲେମାନ ଆକ୍ରମଣ କଲେ, ଓଡ଼ିଶା ଆକ୍ରମଣ କଲେ, ସେ ନିଜେ ନ ଆସିକି ତାଙ୍କର ସେନାପତି କଳାପାହାଡ଼କୁ ପଠେଇଥିଲେ। କଳାପାହାଡ଼ ଆମର ଯୋଉ ଶେଷ ରାଜା ଥିଲେ ମୁକୁନ୍ଦ ଦେବ, ତାଙ୍କୁ ପରାସ୍ତ କରିଥିଲେ ଓ ଓଡ଼ିଶା ଉପରେ ସେତେବେଳେ ମୁଗଲ ଶାସନ ଆରମ୍ଭ ହେଇଥିଲା। ତ 1568 ବେଳକୁ ସେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଆସି ଭାରତ ସହିତ ମିଶି ସେତେବେଳେ ବ୍ରିଟିଶ ଇଣ୍ଡିଆନ କମ୍ପାନୀ ବୋଲି କହିକି ଚାଲୁଥିଲା। ତ ସେଇ ସମୟ ଭିତରେ ସେମାନେ କିଛି ବଣିଜ ସ୍ଥଳ କରୁଥିଲେ, ଯୋଉଠିକି ଜାହାଜ ଆସିକି ଲାଗିପାରିବ। ଜାହାଜ ଆସିକି ଲାଗିପାରିବା ଭଳିଆ ଜାଗା କୋଉଠି ଥିଲା? ବାଣିଜ୍ୟ ପେଟ ଗୋଟେ ହଉଛି ଚେନ୍ନାଇ ଥିଲା, ଯୋଉଟାକୁ ସେତେବେଳେ ମାଦ୍ରାସ ବୋଲି କୁହାଯାଉଥିଲା, ଆଉ ଗୋଟେ କୋଲକାତା ଥିଲା, ଆମର ୱେଷ୍ଟ ବେଙ୍ଗଲ ଯୋଉଟା କଲିକତା। ତ ଏଇ ଦିଟା ଦ୍ୱୀପ ଭିତରେ ଯୋଉ ଆମର ରହିଲା ସାଗର ପାଖରେ ଯୋଉ ରହିଲା ବନ୍ଦର ଗୁଡ଼ିକ, ଏଇ ବନ୍ଦର ଗୁଡ଼ିକ ତାଙ୍କର ଜାହାଜ ଗୁଡ଼ିକ ଆସୁଥିଲା ଆଉ ସେମାନେ ବଣିଜ ବେପାର କରୁଥିଲେ। ଯଦି ଆମେ ମାନଚିତ୍ରକୁ ଦେଖିବା, ତାହେଲେ କୋଲକାତା ଆଉ ଚେନ୍ନାଇକୁ ଯୋଡୁଥିବା ରାସ୍ତାଟା ହଉଛି ଓଡ଼ିଶା ଦେଇକି ଯାଇଛି। ତେଣୁକରି ଏଇ ଯୋଉ ଇଂରେଜ ସରକାରଙ୍କର ସେତେବେଳେ ଲୋଲୁପ ଦୃଷ୍ଟି ଓଡ଼ିଶା ଉପରେ ପଡ଼ିଥିଲା ଯେ ଯଦି ଓଡ଼ିଶା ଦେଇକି ସେମାନେ ଗୋଟେ ରାସ୍ତା କରିପାରନ୍ତି, ତାହେଲେ ସେ ଚେନ୍ନାଇରୁ କୋଲକାତାକୁ କନେକ୍ସନ କରିପାରିବେ, ଯାହାଦ୍ୱାରା କି ତାଙ୍କର ନୌବାଣିଜ୍ୟ କାରବାର ଭଲସେ ହେଇପାରିବ। କିନ୍ତୁ ସେ ସମୟରେ କଣ ହେଲା ନା, 1858 ମସିହା କଥା, ସେତେବେଳେ ଇଂରେଜ ମାନେ ପୁରା କବ୍ଜା କରିଦେଇଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ସେତେବେଳେ ପୁରା ସମ୍ପୂର୍ଣ୍ଣ ଭାବେ ଭାରତକୁ କବ୍ଜା କରିସାରିଥିଲା। ଆଉ ସେତେବେଳେ ଭାରତୀୟ ଆଇନ ସେତେବେଳେ ଉଠିଯାଇ ବ୍ରିଟିଶ ଆଇନ ଲାଗୁ ହେଇଥିଲା, ଯୋଉଟାକୁ ଆମେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ବୋଲି କହୁଛନ୍ତି, 1858 ମସିହାରେ ଲଗେଇଥିଲେ। ଏହା ଦ୍ୱାରା କଣ ହେଲା ନା, ସେ କିଛି ପ୍ରୋଭିନ୍ସରେ ଭାଗ କଲେ ଭାରତକୁ, କିଛି ପ୍ରୋଭିନ୍ସରେ ଭାଗ କଲେ, ଯାହାଦ୍ୱାରା କି ତାଙ୍କର ଶାସନ କାର୍ଯ୍ୟ ପରଫେକ୍ଟଲି ହେଇପାରିବ। ଏଇ ପ୍ରୋଭିନ୍ସରେ ଯେତେବେଳେ ଭାଗ କଲେ, ସେତେବେଳେ ସମ୍ପୂର୍ଣ୍ଣ ଓଡ଼ିଆ ଜାତିର ଅସୁବିଧାକୁ ସେମାନେ ପୁରା ଭାଙ୍ଗିଦେଲେ। ଓଡ଼ିଆ ମାନଙ୍କୁ ସେ ଭାଗ କରି 3ଟା ପ୍ରୋଭିନ୍ସରେ ଭାଗ କଲେ। ଉତ୍ତରାଞ୍ଚଳରେ ରହୁଥିବା ଓଡ଼ିଆ ମାନଙ୍କୁ ବଙ୍ଗଳା ପ୍ରୋଭିନ୍ସରେ ଭାଗ କରିକି ରଖିଲେ, ଯୋଉଗୁଡାକ ଆମେ କହୁଛନ୍ତି ବାଲେଶ୍ୱର, ମୟୂରଭଞ୍ଜ, ଏଇ ସବୁ ଅଞ୍ଚଳକୁ ସେମାନେ ସେତେବେଳେ ବଙ୍ଗଳା ପ୍ରୋଭିନ୍ସରେ ଭାଗ କରିକି ରଖିଲେ। ପଶ୍ଚିମ ଓଡ଼ିଶାରେ ଥିବା ପ୍ରୋଭିନ୍ସକୁ ସେମାନେ ମଧ୍ୟପ୍ରଦେଶ ପ୍ରୋଭିନ୍ସ ବା ସେଣ୍ଟ୍ରାଲ ପ୍ରୋଭିନ୍ସରେ ନେଇକି ରଖିଲେ। ବାକି ଦକ୍ଷିଣ ଓଡ଼ିଶାରେ ଯେତିକି ରହିଲା ଆମର ଗଞ୍ଜାମ, ଗଜପତି, କଳାହାଣ୍ଡି, କୋରାପୁଟ, ଏଇ ସବୁ ଜିଲ୍ଲା ଗୁଡ଼ିକୁ ସେ ନେଇକି ଆମର ମାନ୍ଦ୍ରାଜ ପ୍ରୋଭିନ୍ସରେ ରଖିଲେ। ଏହାଦ୍ୱାରା ଓଡ଼ିଆ ମାନେ ବହୁତ ହଇରାଣ ହେଲେ। ଅସୁବିଧା ହେଲା, ସେମାନେ ଯିବାକୁ କୋଉଠି ପଡୁଥିଲା? ଉପରେ ଯିଏ ରହିଲେ ତାଙ୍କର କିଛି କାମ ପଡ଼ିଲେ ସେମାନଙ୍କୁ କୋଲକାତା ଯିବାକୁ ପଡ଼ିଲା। ଯୋଉମାନେ ପଶ୍ଚିମ ଓଡ଼ିଶାରେ ରହିଲେ ସେମାନଙ୍କର କିଛି କାମ ପଡ଼ିଲେ ତାଙ୍କୁ ଭୋପାଳ ଯିବାକୁ ପଡ଼ିଲା। ଯୋଉମାନେ ଦକ୍ଷିଣ ରହିଲେ ସେମାନଙ୍କୁ ଯିବାକୁ ପଡ଼ିଲା ଆମର ଚେନ୍ନାଇ। ତ ଏଇ ସବୁ କାରଣରୁ ଓଡ଼ିଆ ମାନେ ବହୁତ ହଇରାଣ, ପ୍ରତିଟି ଅସୁବିଧା ପାଇଁ ସେମାନେ ଯାଇପାରିଲେ। ଇତିମଧ୍ୟରେ 1866 ମସିହାରେ ଆମ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ନଅଙ୍କ ଦୁର୍ଭିକ୍ଷରେ ପୁରା ସମ୍ପୂର୍ଣ୍ଣ ଓଡ଼ିଶା ଛାରଖାର ହେଇଯାଇଥିଲା, ବହୁତ ଲୋକଙ୍କର ପ୍ରାଣହାନି ହେଇଥିଲା। ପ୍ରାୟତଃ ସେତେବେଳେ ଇଂରେଜ ସରକାରଙ୍କ ରିପୋର୍ଟ କୁହେ 1/3, 3 ଭାଗରୁ ଭାଗେ ଓଡ଼ିଆ ସେତେବେଳେ ମୃତ୍ୟୁବରଣ କରିଥିଲେ। ଖାଦ୍ୟ ଅନାହାର, ଚାଷ ହେଇପାରିଲାନି। ଏଇ ଯୋଉ ଖବରଟି ଇଂରେଜ ସରକାରଙ୍କ ପାଖରେ ପ୍ରବଳ ମାତ୍ରାରେ ବଢିଥିଲା, ଆଉ ଯୋଉଟାକି ବିଶ୍ୱ ଦରବାରରେ ବ୍ରିଟିଶ ସରକାରକୁ ନିନ୍ଦିତ କରିଥିଲା ଯେ ଗୋଟେ ଜାତିର ଏତେ ଲୋକ ପ୍ରାଣହାନି କଲେ ଖାଦ୍ୟ ଅଭାବରୁ। ତାପରେ ବ୍ରିଟିଶ ସରକାର ଓଡ଼ିଆ ମାନଙ୍କୁ ଏକାଠି ତ କରିବା ପାଇଁ କେବେ ଚାହୁଁନଥିଲେ, କିନ୍ତୁ ଓଡ଼ିଶାର ଯୋଉ ନେତାମାନେ ଥିଲେ ସେତେବେଳେ, ସ୍ପେଶାଲି ସମ୍ବଲପୁର ଆଉ କଟକର ଯୋଉ ନେତାମାନେ ଥିଲେ, ସେମାନେ ଏକାଠି କେମିତି ଓଡ଼ିଶାକୁ ସବୁ ପ୍ରୋଭିନ୍ସରୁ ଅଲଗା କରିକି ଗୋଟେ ସ୍ୱତନ୍ତ୍ର ପ୍ରୋଭିନ୍ସର ମାନ୍ୟତା ଦେବେ, ସେଥିପାଇଁ ତାଙ୍କର କାର୍ଯ୍ୟକ୍ରମ ଚାଲିଲା। ଏଇଟା ହଉଛି 1875 ମସିହାର କଥା, ଯେତେବେଳେ ବାଲେଶ୍ୱର ରାଜା ଶ୍ୟାମ ସୁନ୍ଦର ରାୟ ବାହାଦୁର ପ୍ରଥମେ ଏକ ସ୍ମାରକପତ୍ର ଇଂରେଜ ସରକାରଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ଯେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇକି ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଯାଉ। କିନ୍ତୁ ଇଂରେଜ ସରକାର ତାହାକୁ ଅଗ୍ରାହ୍ୟ କରିଥିଲେ। ପରେ ପରେ 1885 ମସିହାରେ ଆମର ଉତ୍କଳ ସଭା, ସେତେବେଳେ ଯେତେବେଳେ ଉତ୍କଳ ସମ୍ମିଳନୀ ନଥିଲା, ଉତ୍କଳ ସଭା ନେତୃତ୍ୱ ନେଉଥିଲେ ମଧୁବାବୁ। ସେ ମଧୁବାବୁଙ୍କ ନେତୃତ୍ୱରେ ଉତ୍କଳ ସଭା ମଧ୍ୟ ଯାଇକି ଦେଖା କରିଥିଲା ଓ ଏହା ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ ହୋଇଥିଲା। ତ ଇଂରେଜ ସରକାରଙ୍କ ବିରୁଦ୍ଧରେ ସେତେବେଳେ ଜନସନ୍ତୋଷ ଦେଖାଦେଇ ସ୍ୱାଧୀନତା ସଂଗ୍ରାମ ଷ୍ଟାର୍ଟ ହେଲାଣି ଆମର। ତ ସ୍ୱାଧୀନତା ସଂଗ୍ରାମ ସହିତ ଏଇ ଯୋଉ ଭାଷା ଭିତ୍ତିକ ରାଜ୍ୟ ଗଠନ କରୁଛନ୍ତି କରିବା ପାଇଁ ଦାବି, ଇଏ ହଉଛି ଦୁଇ ପ୍ରକାର ଆନ୍ଦୋଳନ ବର୍ତ୍ତମାନ ଇଂରେଜ ମାନେ ଫେସ୍ କଲେ। କୋଉଠି? ଓଡ଼ିଶାରେ। ଓଡ଼ିଶାରେ ସେମାନେ ଦୁଇ ପ୍ରକାର ସ୍ୱାଧୀନତା ଆନ୍ଦୋଳନ ବି କରୁଛନ୍ତି, ଭାଷା ଭିତ୍ତିକ ରାଜ୍ୟ ପାଇଁ ମଧ୍ୟ ଆନ୍ଦୋଳନ ଚାଲେ। ଏଥିସବୁ ମଧ୍ୟରେ ସେଣ୍ଟ୍ରାଲ ପ୍ରୋଭିନ୍ସ ଯୋଉଟା ମଧ୍ୟପ୍ରଦେଶ ରିଜନ, ଏଇ ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶା ତମର ଯାଉଛି ଆମର ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ଏଇସବୁ ଅଞ୍ଚଳରେ ଯୋଉ ପ୍ରୋଭିନ୍ସରେ ଯୋଉ ଅଫିସର ମାନେ ଥିଲେ ଆମର ନାଗପୁରରେ, ସେମାନେ କହିଲେ ଆମେ ଆଉ ମାନେ ସମ୍ବଲପୁର ଯିବୁନି କାମ କରିବା ପାଇଁ। ଟ୍ରାନ୍ସଫର କଲା ତାଙ୍କୁ, ସେମାନେ ମାନ୍ୟତା ଦିଆଗଲା। ଓଡ଼ିଆ ଭାଷାଭାଷୀରେ କେହି ଲେଟର କରୁଥିଲେ କିମ୍ବା କହୁଥିଲେ, ସେମାନେ କୌଣସି ଉତ୍ତର ଦଉନଥିଲେ କିମ୍ବା ସେ କାର୍ଯ୍ୟ ଗୁଡ଼ିକ କରୁନଥିଲେ। ଏହାଦ୍ୱାରା କଣ ହେଲା? ସମ୍ବଲପୁରର ନେତାମାନେ ଏହାକୁ ଘୋର ବିରୋଧ କଲେ। ଯେହେତୁ ଆମେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଲୋକ, ହିନ୍ଦୀ ଭାଷାଭାଷୀରେ ଆମକୁ ପ୍ରୋବ୍ଲେମ ହଉଛି କହିକି ସେମାନେ ଆନ୍ଦୋଳନ କଲେ। ଏଇ ସମୟରେ ଉତ୍କଳ ସଭାକୁ ମଧୁବାବୁ ଭାଙ୍ଗିଦେଲେ। ଉତ୍କଳ ସଭାକୁ ଭାଙ୍ଗି 3ଟି ପ୍ରୋଭିନ୍ସରେ ଯୋଉ ଓଡ଼ିଆ ମାନେ ଥିଲେ 62 ଜଣ, ସବୁକୁ ମିଶେଇକି 62 ଜଣଙ୍କୁ ନେଇକି ସେ ଉତ୍କଳ ସମ୍ମିଳନୀ ଗଠନ କଲେ। ଏଇ ଉତ୍କଳ ସମ୍ମିଳନୀ ସେତେବେଳେ ଜୋରଦାର ଇଂରେଜ ସରକାରଙ୍କ ବିରୁଦ୍ଧରେ ଗୋଟେ ନୂଆ ଭାଷା ଭିତ୍ତିକ ରାଜ୍ୟ କେମିତି ଗଠନ ହବ ସେଥିପାଇଁ ଆନ୍ଦୋଳନ ଜାରି ରଖିଲେ। ଏଇ ଆନ୍ଦୋଳନକୁ ରଖିବା ପାଇଁ ଆମର କଣ କରାହେଲା ନା ସେତେବେଳର ନେତାମାନେ ବହୁତ ଚେଷ୍ଟା ପ୍ରଚେଷ୍ଟା କଲେ। ଶେଷରେ ଇଂରେଜ ସରକାର ଏଇ ଯୋଉ ଆନ୍ଦୋଳନକୁ ଦମନ କରିବା ପାଇଁ କଣ କଲେ ନା 1906 ମସିହାରେ ସେ କଣ କଲେ ନା ପୁଣି ସମ୍ବଲପୁର ଅଞ୍ଚଳରେ ଯୋଉ ଭାଷାଭାଷୀ ଅଞ୍ଚଳ ଅଛି, ସମ୍ବଲପୁର ଅଞ୍ଚଳରେ ଓଡ଼ିଆ ବୋଲି ଓଡ଼ିଆ ଭାଷାକୁ ମାନ୍ୟତା ଦେଲେ। ଓଡ଼ିଆ ଭାଷାକୁ ଆନ୍ଦୋଳନ ବହୁତ ସୀମାରେ ପହଞ୍ଚିଥିଲା। ତ ଓଡ଼ିଆ ମାନେ ସେତେବେଳେ କଣ କଲେ ନା ଓଡ଼ିଆ ମାନେ ଆମର ବିଭିନ୍ନ ଯୋଉ ସଂଘ ଗୁଡ଼ିକ ଥିଲା, ଉତ୍କଳ ସମ୍ମିଳନୀ, ଉତ୍କଳ ସଭା, ଏଇ ସବୁ ଗୁଡ଼ିକ ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ଫଳରେ 1912 ମସିହାରେ ଇଂରେଜ ସରକାର ବାଧ୍ୟ ହୋଇ 1912 ମସିହାରେ ଗୋଟେ ନୂଆ ପ୍ରୋଭିନ୍ସ କଲେ। କିନ୍ତୁ ପୁରା ଓଡ଼ିଆ ପ୍ରୋଭିନ୍ସଟା ନଥିଲା, ତାର ଥିଲା ବିହାର ଓଡ଼ିଶା ପ୍ରୋଭିନ୍ସ, ଯୋଉଥିରେ ହେଡକ୍ୱାର୍ଟର ଥିଲା ପାଟନା, ବିହାର। ତେଣୁକରି ଏଇଟା ଗୋଟେ ପ୍ରକାର ସୁବିଧା ହେଲା ଓଡ଼ିଆ ମାନଙ୍କୁ ଏକାଠି କରିବା ପାଇଁ। ସବୁ ଭାଷାଭାଷୀ ଓଡ଼ିଆ ଭାଷା କହୁଥିବା ଲୋକମାନେ ବର୍ତ୍ତମାନ ଏକାଠି ହେଲେ ଆଉ ବିହାର ଓଡ଼ିଶା ପ୍ରୋଭିନ୍ସରେ ଗଲେ। କିନ୍ତୁ ଏତେ ମଧ୍ୟରେ ମଧ୍ୟ ସମସ୍ତଙ୍କର ଆଶା ଥିଲା ଯେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ। ଏଥିମଧ୍ୟରେ 1928 ମସିହାରେ ସାଇମନ କମିଶନ ଭାରତ ଆସିଥିଲେ। ସାଇମନ କମିଶନକୁ ତୀବ୍ର ବିରୋଧ ହେଇଥିଲା। ତମେ ଜାଣିଥିବ, ସ୍ୱାଧୀନତା ସଂଗ୍ରାମରେ ଚାରିଆଡୁ ସାରା ଭାରତରେ ତୀବ୍ର ବିରୋଧ କରାଯାଇଥିଲା ସାଇମନ କମିଶନକୁ। କିନ୍ତୁ ଓଡ଼ିଶାରେ ଘଟିଥିଲା ଏକ ଅଲଗା ଘଟଣା। ଓଡ଼ିଶାରେ ସାଇମନ କମିଶନକୁ ଭରପୁର ସ୍ୱାଗତ କରାଯାଇଥିଲା ପାଟନା ରେଲୱେ ଷ୍ଟେସନରେ। ପାଟନା ରେଲୱେ ଷ୍ଟେସନରେ ଓଡ଼ିଶାର ରାଜାମାନେ, ସେତେବେଳେ କନିକାର ରାଜା ଯୋଉ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ତାଙ୍କର ସିପାହୀ ମାନଙ୍କ ସହିତ ଯାଇ ଗାର୍ଡ ଅଫ ଅନର ଦେଇ ସାଇମନ କମିଶନକୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ତେଣୁକରି ଏଇ ତାଙ୍କ ସ୍ୱାଗତରେ ଖୁସି ସାଇମନ କମିଶନ ସେତେବେଳେ କହିଥିଲେ, ଗୋଟେ ସୁପାରିଶ କରିଥିଲେ, କମିଟି ଗଠନ କରାଯାଉ ଯେ ଓଡ଼ିଆ ଭାଷାଭାଷୀ ମାନଙ୍କୁ ସତରେ ଏକାଠି କରିକି ଗୋଟେ ରାଜ୍ୟ ଗଠନ କରାଯାଉ କି ନାହିଁ। ସାଇମନ କମିଶନଙ୍କର ଯୋଉ କମିଟି ସିଏ କହିଲା କି ହଁ, ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ନେଇକି ଗୋଟେ ସଂଘ ଗଠନ କରାଯାଉ। ସେ ସଂଘ ଯଦି ପରେ ଫର୍ଦର ଜଣା ପଡ଼ିବ ଯେ ଏଇ ସବୁ ପ୍ରୋଭିନ୍ସକୁ ନେଇକି ଆମେ ଗୋଟେ ରାଜ୍ୟ ଗଠନ କରିପାରିବା, ତାହେଲେ ଓଡ଼ିଆ ପ୍ରଦେଶ ଗଠନ ହେଇପାରିବ। ଇତିମଧ୍ୟରେ 1930 ମସିହାରେ ପ୍ରଥମ ଗୋଲ ଟେବୁଲ ବୈଠକକୁ ଯେତେବେଳେ ଜାତୀୟ କଂଗ୍ରେସ ଆମର ଅଗ୍ରାହ୍ୟ କରୁଥିଲା ଯିବା ପାଇଁ, କିନ୍ତୁ ପାରଳାଖେମୁଣ୍ଡି ରାଜା ଯୋଉ ଥିଲେ କୃଷ୍ଣଚନ୍ଦ୍ର ଗଜପତି ଦେବ, ସେ ପ୍ରଥମ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ ଓ ସେଠି ସେ ଦୃଢ଼ ଭାବରେ ଦାବି ଉପସ୍ଥାପନ କରିଥିଲେ ଯେ ଓଡ଼ିଆ ଭାଷାଭାଷୀ ଲୋକମାନେ କେତେ ହଇରାଣ ହେଉଛନ୍ତି, 3ଟି ପ୍ରୋଭିନ୍ସରେ ବି ବାଣ୍ଟି ହେଇଯାଇଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି ଭାଷାଗତ ସମସ୍ୟା ପାଇଁ। ତେଣୁକରି ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ନେଇକି ସେ ଗୋଟେ ନୂଆ ପ୍ରଦେଶ ଗଠନ କରିବା ପାଇଁ କହିଥିଲେ, ଯୋଉଟାକି ଗୋଲ ଟେବୁଲ ବୈଠକରେ ସେତେବେଳେ ସ୍ୱୀକୃତି ପ୍ରାପ୍ତ ମଧ୍ୟ ପାଇଥିଲା। ଏଥିମଧ୍ୟରେ ପ୍ରାୟ 1935 ମସିହା ଶେଷ ବେଳକୁ ଏହା ଏକ ନୂଆ ରୂପ, ଓଡ଼ିଶାର ସୀମା ନିର୍ଦ୍ଧାରଣ ଏସବୁ କାର୍ଯ୍ୟକ୍ରମ ହୋଇଥିଲା। ଶେଷରେ 1936 ମସିହା ଏପ୍ରିଲ 1 ତାରିଖରେ ଆମେ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା, ଯାହାକି ଆମ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଆମ ଉତ୍କଳ ପ୍ରଦେଶ ମାନ୍ୟତା ପାଇଥିଲା। ତ ଇଏ ହେଉଛି ଓଡ଼ିଶା ବିଷୟରେ ଗୋଟେ ସମ୍ୟକ ଇତିହାସ। ଆମେ ସେଇ ଓଡ଼ିଆ ମାନଙ୍କର ଦାୟାଦ, ଆମର ବୀର ପୁରୁଷ ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ଯୋଉ ଲେଖକ ମାନେ ଫକୀର ମୋହନ ସେନାପତି ହୁଅନ୍ତୁ କି ଗଙ୍ଗାଧର ମେହେର ହୁଅନ୍ତୁ, ସମସ୍ତେ ଆମ ଭିତରେ ଗୋଟେ ଜାତି ପ୍ରେମର ଭାବନା ସୃଷ୍ଟି କରିଥିଲେ। ଏଇ ଜାତି ପ୍ରେମ ପାଇଁ ଆମେ ଓଡ଼ିଆ ମାନେ ଏକାଠି ହେଇକି ରହିଛନ୍ତି। ଆଉ ଆମ ଓଡ଼ିଆ ମାନଙ୍କୁ ଏକାଠି କରିଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। 4.5 କୋଟି ଓଡ଼ିଆ ମାନଙ୍କୁ ଆରାଧ୍ୟ ଦେବତା ହଉଛନ୍ତି ସିଏ। ଓଡ଼ିଶା କହିଲେ ଆମେ ଜଗନ୍ନାଥର ଦେଶ ବୋଲି କହୁ, ଜଗନ୍ନାଥଙ୍କର ରାଜ୍ୟ ବୋଲି କହୁ। ତେଣୁକରି ଏଇ ଓଡ଼ିଆ ଯୋଉ ଶବ୍ଦ ଏବେ ସରକାର କହୁଛି ଓଡ଼ିଆ ଅସ୍ମିତା, ଆମ ଭିତରେ କେମିତି ଜାଗ୍ରତ ହବ, ଆମ ଜାତି ପ୍ରତି ଆମର କେମିତି ପ୍ରେମ ଭାବ ରହିବ, ଇଏ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଶେଷରେ ଓଡ଼ିଶା ମୋ ଓଡ଼ିଶା ଗୀତରେ ମୁଁ ଶେଷ କରିବି। ଓଡ଼ିଶା ଓଡ଼ିଶା ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ଓଡ଼ିଶା ମୋ ଓଡ଼ିଶା, ଏଇ ପାଣି ମୋ ପାଇଁ ପାଦୁକା, ଏ ମାଟି ମୋ ଚନ୍ଦନ। ସେହି ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚାଷା। ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ସେଇ ପଖାଳେ ଢେଉ ଖେଳୁଛି କୋଟି ଓଡ଼ିଆଙ୍କ ଆଶା। ସେଇ ଆଶାରେ ବୁଣେ ସେ ନୀତି ବାଇ ଚଢ଼େଇ ବସା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ଶେଷରେ ବହୁତ ପୁରୁଣା ଜାତି ଓଡ଼ିଆ ଜାତି, ଏ ଭାରତବର୍ଷର ସଂସ୍କୃତି ଆଉ ସଂସ୍କୃତି ଯଦି ଆମେ ଦେଖିବା ତାହେଲେ ଇଏ ହେଉଛି ସବୁଠାରୁ ପୁରାତନ ଭାଷା, ଯାହାକି ବର୍ତ୍ତମାନ ରାଷ୍ଟ୍ରୀୟ ଭାଷାର ମାନ୍ୟତା ମଧ୍ୟ ପାଇଛି। ତେଣୁକରି ଏଇ ଭାଷା ଆଉ ଏଇ ରାଜ୍ୟର କେମିତି ସୁରକ୍ଷା ହେଇପାରିବ ସେ ହେଉଛି ଆମ ଓଡ଼ିଆ ମାନଙ୍କର କର୍ତ୍ତବ୍ୟ। ଏତିକି କହି ମୁଁ ଶେଷ।